ଗୁଡ଼ିକ ଯେଉଁପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପ୍ରଥମେ ଦୁଇ ଦିନ ଆଉ ଦୁଇ ଦିନ ବନ୍ଦ କରାହୋଇଥିଲା ସମଗ୍ର ଜିଲ୍ଲାରେ। ମୁଁ ଆଜି କଥା ହେଇଛି ଜିଲ୍ଲା ପ୍ରଶାସନ ସହିତ ଏବଂ ଡିଓକୁ ନିର୍ଦ୍ଦେଶ ଦେଇଛି ଯେଉଁ ଯେଉଁ ପଞ୍ଚାୟତରେ ପାଣି ଅଛି ଯେଉଁଠି ପିଲାମାନେ ସ୍କୁଲକୁ ଆସିପାରିବେନି ସମଗ୍ର ଜିଲ୍ଲାଗୁଡ଼ିକ ବନ୍ଦ ନକରି ଯେଉଁ ଯେଉଁ ପଞ୍ଚାୟତରେ ଜିଲ୍ଲାରେ ଯେଉଁ ଅଛି ଯେଉଁଗୁଡ଼ିକ ପ୍ରଭାବିତ ଏରିଆ ହୋଇକରି ବର୍ତ୍ତମାନ ସୁଦ୍ଧା ଅଛି ପାଣି ଝରାରେ ସେହି ସେହି ସ୍କୁଲଗୁଡ଼ିକ ଆଉ ଦୁଇ ଦିନ ବନ୍ଦ କରିବା ପାଇଁ ମଧ୍ୟ ମୁଁ କହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କର ଘୋଷଣା କରିବେ ଜିଲ୍ଲାପାଳ ମଧ୍ୟ ଅଲରେଡ଼ି ମୁଁ କହିଛି ଡିଓଙ୍କ ସହିତ ମୁଁ କଥା ହେଇଛି। ତ ଏବେ ତ ଆଗ କ'ଣ ଭାଙ୍ଗିଛି କ'ଣ ନାହିଁ ତା'ର ସବିଶେଷ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି ଆସିବା ସମ୍ଭବ ନୁହଁ। ବର୍ତ୍ତମାନ ପାଇଁ ଯେଉଁ ଦୁଇ ଦିନ ବନ୍ଦ ଥିଲା ଜିଲ୍ଲା ପ୍ରଶାସନ ମାନେ ସେମାନଙ୍କ ନିଷ୍ପତ୍ତି ନେଉଛନ୍ତି ବିଭିନ୍ନ ସ୍କୁଲରେ ବନ୍ଦ ଆବଶ୍ୟକତା ଅନୁସାରେ। ପୁରୀ ଜିଲ୍ଲାରେ ପ୍ରଥମେ ଦୁଇ ଦିନ ଆଉ ଦୁଇ ଦିନ ଚାରି ଦିନ କାଳ ବନ୍ଦ ଥିଲା ଆସନ୍ତାକାଲିଠାରୁ ସବୁ ସ୍କୁଲ ଖୋଲିବା ପାଇଁ ଯାଉଛି। କିନ୍ତୁ ଯେଉଁଗୁଡ଼ିକ ପ୍ରଭାବିତ ପଞ୍ଚାୟତ ଅଛି ବର୍ତ୍ତମାନ ସୁଦ୍ଧା ପିଲାମାନେ ଆସିପାରିବେନି ଆପଣଙ୍କ ସାମ୍ନାରେ ବୁଝେଇ ସ୍କୁଲ ଏଠି ଘଟଣାକୁ ଦେଖୁଛନ୍ତି। କିନ୍ତୁ ଏ ଗାଁରୁ ପିଲାମାନେ ଛୋଟ ପିଲାମାନେ ଏଠି ଆସିକରି ପହଞ୍ଚିବା ଏଠି ସମ୍ଭବପର ନୁହଁ। ତେଣୁ ଆଉ ଦୁଇ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘଟଣା କରିବା ପାଇଁ ଯେଉଁଗୁଡ଼ିକ ପ୍ରଭାବିତ ଏରିଆରେ ସ୍କୁଲ ଗୁଡ଼ିକ ଅଛି ସେଇଗୁଡ଼ିକ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ କହିଥାଉ କଥା।